ପ୍ରଭୁ ଯୀଶ୍ରୀଷ୍ଣଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଜୁଲାଇ ମାସ ପଚିଶ ତାରିଖ ଗୁରୁବାର ଦିନ ଦୁଇହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ଈଶ୍ୱରଙ୍କ ସେବା ଗ୍ରହଣୀୟ କାରଣ ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବା ନୁହେଁ ବରଂ ଧର୍ମ ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କାରଣ ଯିଏ ଏହି କାର୍ଯ୍ୟରେ ଖ୍ରୀଷ୍ଟଙ୍କର ସେବା କରେ ସେ ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ଏବଂ ମନୁଷ୍ୟମାନଙ୍କ ଦ୍ଵାରା ଅନୁମୋଦିତ ରୋମିଓ ଚଉଦର ସତରରୁ ଅଠର ପଦ ଯିଏ ଈଶ୍ୱରଙ୍କ ସେବା କରେ ସେ ତାଙ୍କୁ ଭଲ ପାଆନ୍ତି ଏହି ପଦଟି ଜୋର ଦେଇଥାଏ ଯେ ଏମାନଙ୍କ ମଧ୍ୟରେ ଯିଏ ଖ୍ରୀଷ୍ଟଙ୍କର ସେବା କରନ୍ତି ମନ୍ତ୍ରୀ ଖ୍ରୀଷ୍ଟଙ୍କ ପ୍ରିୟ କିପରି କେବଳ ଯିଏ ପବିତ୍ର ଆତ୍ମାଙ୍କ ଆନନ୍ଦରେ ସେବା କରେ ସେ ଈଶ୍ୱରଙ୍କ ଦ୍ୱାରା ଭଲ ପାଆନ୍ତି ସେଠାରେ ପୂର୍ଣ୍ଣକାଳୀନ ମନ୍ତ୍ରଣାଳୟ ଏବଂ ଏକ ପାଟ ଠାଇମ୍ ମନ୍ତ୍ରଣାଳୟ ଅଛି ସେଠାରେ ଶାରୀରିକ ସେବା ଏବଂ ଆଧ୍ୟାତ୍ମିକ ସେବା ଅଛି ସେଠାରେ ପ୍ରଚାର ମନ୍ତ୍ରଣାଳୟ ଏବଂ ପ୍ରାର୍ଥନା ମନ୍ତ୍ରଣାଳୟ ଅଛି ଆମେ କେଉଁ ପ୍ରକାରର ସେବା ନିୟୋଜିତ ହୋଇପାରିବା ଈଶ୍ୱର ଧ୍ୟାନ ଦିଅନ୍ତି ଯେ ଆମେ କିପରି ସେବା କରୁ ଏବଂ ସେହି ସେବାରେ ଆମର ଉତ୍ସର୍ଗୀକୃତ ସ୍ତର ଯେତେବେଲେ ଆମେ ପବିତ୍ର ଆତ୍ମାଙ୍କ ଆନନ୍ଦରେ ସେବା କରୁ ସେତେବେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି ଏବଂ କର୍ତ୍ତବ୍ୟ ବା ଅଭିଯୋଗରୁ ନୁହେଁ ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ସେବା କରିବାକୁ ଚାହାନ୍ତି ତେବେ ତାଙ୍କର ଦୁଇ ପ୍ରକାରର ଅଭିଜ୍ଞତା ଥିବା ଆବଶ୍ୟକ ପ୍ରଥମେ ସେ ପରିତ୍ରାଣର ଏକ ଅଭିଜ୍ଞତା ଆବଶ୍ୟକ କରନ୍ତି ଶାସ୍ତ୍ର କହେ ଖ୍ରୀଷ୍ଟଙ୍କ ରକ୍ତ ଯିଏ ଅନନ୍ତ ଆତ୍ମା ଦ୍ୱାରା ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ ଜୀବନ୍ତ ଈଶ୍ୱରଙ୍କ ସେବା କରିବା ପାଇଁ ତୁମର ବିବେକକୁ ମୃତ କାର୍ଯ୍ୟରୁ ପରିଷ୍କାର କରିବ ଏଭରି ନଅର ଚଉଦ ପଦ ତେଣୁ ଈଶ୍ୱରଙ୍କ ସେବା କରିବା ପାଇଁ ପ୍ରଥମେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୋଇବା ଆବଶ୍ୟକ ଦ୍ୱିତୀୟତଃ ପବିତ୍ର ଆତ୍ମାଙ୍କ ଆନନ୍ଦ ତାଙ୍କ ହୃଦୟ ଏବଂ ସେବାରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଯେତେବେଳେ ଆମେ ହୃଦୟରୁ ଉତ୍ସାହର ସହିତ ଏବଂ ଆନନ୍ଦରେ ସେବା କରୁ ଏବଂ ବାଧ୍ୟତାମୂଳକ ନୁହେଁ ଆମେ ଅଧିକ ଅମଳ ଦେଖିପାରିବା

ଫିଲିପି ଆସିଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା ମାଡ଼ ଦିଆଯାଇଥିଲା ଏବଂ ଜେଲ୍ର ଭିତର କୋଠିରରେ ଫିଙ୍ଗି ଦିଆଯାଇଥିଲା ଏବଂ ସେମାନଙ୍କର ପାଦ ଜଞ୍ଜିରରେ ବନ୍ଧା ହେଲା ସେହି ଦୁଃଖ ମଧ୍ୟରେ ମଧ୍ୟ ସେମାନଙ୍କର ହୃଦୟ ପବିତ୍ର ଆତ୍ମାଙ୍କ ଆନନ୍ଦରେ ପରିପୂର୍ଣ୍ଣ ହେଲା ଶାସ୍ତ୍ର କୁହେ କିନ୍ତୁ ମଧ୍ୟରାତ୍ରିରେ ପାଉଲ ଏବଂ ଶିଲା ପ୍ରାର୍ଥନା କରୁଥିଲେ ଏବଂ ଈଶ୍ୱରଙ୍କ ନିକଟରେ ଭଜନ ଗାଉଥିଲେ ଏବଂ ବନ୍ଦୀମାନେ ସେମାନଙ୍କ କଥା ଶୁଣୁଥିଲେ ପ୍ରେରିତ ଷୋଲର ପଚିଶ ପଦ ସେମାନଙ୍କର ବଳିଦାନ ସେବା ଦେଖି ପ୍ରଭୁ ପ୍ରସନ୍ନ ହେଲେ ପ୍ରେରିତ ପାଓଲଙ୍କର ସମସ୍ତ ସେବା ପ୍ରଭୁଙ୍କୁ ପ୍ରସନ୍ନ କରିବା ଦିଗରେ ଥିଲା ଏବଂ ସେ ହୃଦୟରେ ଆନନ୍ଦରେ ତାହା କଲେ ଈଶ୍ୱରଙ୍କ ସନ୍ତାନ କ'ଣ ତୁମେ ଆନନ୍ଦରେ ପ୍ରଭୁଙ୍କ ସେବା କରିବ ଋତୁ ହେଉ କିମ୍ବା ଋତୁର ବାହାରେ ହେଉ ଅଧିକ ଧନ୍ୟ ଧ୍ୟାନ କରିବା ପାଇଁ ଜଣ ବାହାରର ଛବିଶ ପଦ ଯଦି କେହି ମୋର ସେବା କରେ ସେ ମୋତେ ଅନୁସରଣ କରନ୍ତୁ ମୁଁ ଯେଉଁଠାରେ ଅଛି ମୋର ଦାସ ମଧ୍ୟ ସେଠାରେ ରହିବେ ଯଦି କେହି मोर सेवा करे ते मोर पिता सम्मान करेंगे प्रभु बाक्य को आपण को आशीर्वाद करतु तो। आमे